କରି ଖାଇବ ଆସ। ତ hi friends, welcome to my new mini vlog। ତ ଆଜି କ'ଣ ହେଉଛି କ'ଣ ନାହିଁ, ସମସ୍ତେ ଭ୍ଲଗ୍ଟିକୁ ଦେଖନ୍ତୁ। ତ ଯେହେତୁ ଆଜି ବାର ଥିଲା, ବୁଧବାର, ତାପରେ କ'ଣ ରୋଷେଇ ହେବ ନାହିଁ, ଭାତ ତ କରିସାରିଲିଣି। କାହ୍ନା ଆଉ ଚାନ୍ଦୁ ନାହାନ୍ତି, ତାଙ୍କ ପାଇଁ ଆଜି କ'ଣ କରିବି ଭାବିଲି। ତ ମାନେ ଡେଲି ଡେଲି ରୋଷେଇ କରିବା ମାନେ ଯେଉଁ ଭାରି ଟେନସନ୍। ତାପରେ ଏଠି ସବୁ ଦେଖିଲି କ'ଣ ଅଛି କ'ଣ ନାହିଁ, ମସଲା ମସଲି ନହେଲେ ଆଣିବାକୁ ପଡ଼ିବ ମସଲା ମସଲି। ତାପରେ ଏପଟେ ପରିବା ଦେଖିଲି କ'ଣ ଅଛି କ'ଣ ନାହିଁ, ରୋଷେଇ କ'ଣ କରାହେବ। ଏମିତି କରୁ କରୁ ଏପଟେ ବି ଦେଖନ୍ତୁ ମ୍ୟାଗି ଫ୍ୟାଗି ଥିଲା, ତ ଖାଇଦେଲି କରିକି। ଏମିତି ଖୋଜାଖୋଜି ବେଳେ ହାତରେ ବାଜିଲା ଫିସ୍ ମସଲା। ତ ଭାବିଲି ଯାଉଛି ମାଛ ତରକାରୀ, ବହୁତ ଦିନ ହେଲା ହେଇନି, ମାଛ ତରକାରୀ କରିବି, ତ ଖାଇବା, ସମସ୍ତେ ବି ଖୁସି ହେଇଯିବେ। ତ ସିଧା ଏବେ ବାହାରିଲି ମାର୍କେଟ। ତ ବର୍ଷା ଦେଖିପାରୁଥିବେ କେଉଁ ଭଳିଆ, ଜଷ୍ଟ ବର୍ଷା ହେଇକି ଛାଡ଼ିଲା। ଯେହେତୁ ମାନେ ବାତ୍ୟାର ପ୍ରଭାବ ଚାଲିଛି, ତ ଆମ ଓଡ଼ିଶାରେ ବର୍ଷା ତ ହେଉଛି। ତାପରେ ସିଧା ଯାଇକି ମାଛ ଦୋକାନରୁ ମାଛ ନେଇ ଆସିଲି। ତାପରେ ତାକୁ ଗୋଟେ ଜାଗାରେ କାଢ଼ିଲି। ମାଛ ଯେହେତୁ ଆମେ ତିନି ଜଣ ଅଛୁ, ତ ମୋତେ ଏତେ ମାଛ ଖାଇବାକୁ ପସନ୍ଦ ନୁହଁ, ତଥାପି କ'ଣ କରିବା। ତାପରେ ଟ୍ୟାପ୍ ଅନ୍ କଲି, ମାଛକୁ ଭଲସେ ପୁରା ଧୋଇଲି। କାରଣ ଯେହେତୁ ମୁଁ ଆଇଁଷ ଖାଏନି, ତାହେଲେ ଆଇଁଷକୁ ମାନେ ଜାଣିପାରୁଥିବେ କେମିତି ଧୋଇବାଟା ମୋତେ ବହୁତ, ମାନେ ତାକୁ ପୁରା କ୍ଲିନ୍ କରିବାକୁ ମୋତେ ଭଲ ଲାଗେ, ଚିକେନ୍ ହଉ ମାଛ ହଉ। ତ ତାକୁ ମାଛକୁ ରଖିଲି, ସୋରିଷ ତେଲ ଟିକେ ପକେଇଲି, ହଳଦୀ ପକେଇଲି, ଲୁଣ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ତାପରେ ଜିରା ଗୁଣ୍ଡ ବି ପକେଇଲି। ତାକୁ ଭଲସେ ଗୋଳେଇକି ପୁରା ମ୍ୟାଗି ପାଇଁ କିଛି ସମୟ ତାକୁ ରଖିଲି। ତାପରେ କଡ଼େଇ, ମାନେ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି। ସୋରିଷ ତେଲ ପକେଇଲି, ଯେହେତୁ ମାନେ ମାଛଟା ଭଜା ହେବ। ତେଲ ବି ଟିକେ ଗରମ ହେବା ପାଇଁ ଟାଇମ୍ ନେଉଛି, ତ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ତେଲ ଗରମ ହେଇସାରିଲା ପରେ ଯେଉଁ ରଖିଥିବା ମାଛକୁ ଆଣିକି ତାକୁ ପକେଇଲି। ତାପରେ ଦେଖନ୍ତୁ ମାଛ ଭଜା ମାନେ ଷ୍ଟାର୍ଟ ହେଇ, ତ ଏପଟରେ ଆଳୁ, ପିଆଜ, ରସୁଣ, ଅଦା ଏଇଟା ସବୁ କଟା ହେବ, ଟମାଟୋ ବି ଅଛି। ଆଳୁ ଟିକେ ମାନେ ବଡ଼ ବଡ଼ ସାଇଜ୍ରେ କାଟିବାକୁ ପଡ଼ିବ, ଯେହେତୁ ମାଛ ତରକାରୀ, ଆଳୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିବାକୁ ପଡ଼ିଲା। ଆଳୁ କାଟି ତାକୁ ସବୁ ପାଣିରେ ପକାଇଦେଲି, ସିଏ କିଛି ସମୟ ବତୁରିଲା ପରେ ଧୋଇ ଦେଇ ଧୋଇ ହେଇଯିବ। ତାପରେ ରସୁଣ ଛଡ଼େଇଲି। ମସଲା ପାଇଁ ରସୁଣ, ଅଦା ରସୁଣ ପେଷ୍ଟ ନେଇ ଆସୁଥିଲୁ, ହେଲେ ସେଇଟା ଟିକେ ଭଲ ଲାଗୁନି, ତ ସମସ୍ତେ କହୁଛନ୍ତି ଭଲ ନୁହଁ। ତ ସେଥିପାଇଁ ନିଜେ ଏବେ ଅଦା ରସୁଣ ନେଇ ଆସିକି ଏଠି ଛେଚିକି ତରକାରୀରେ ପକାଉଛୁ। ତାପରେ ସେପଟେ ମାଛ ଭାଜିବା ପାଇଁ ଛାଡ଼ି ଦେଇଥିଲି। ତ ମାଛ ଦେଖନ୍ତୁ ପୁରା ବଢ଼ିଆ ସେ ଭଜି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ପଡ଼ିଗଲାଣି। ମୋତେ ପୁରା ମାଛ ଭଜାଟା ବେଶୀ ଭଲ ହେବା ଦରକାର। ତାପରେ ଆଳୁକୁ ବି ଭାଜିଲି। ତାପରେ ଟମାଟୋ, ଆଉ ପିଆଜ ଏଇଟା ସବୁ କଟା ହେଲା। ତାପରେ ପିଆଜ ବି କାଟି ଦେଇକି ସବୁ ପ୍ରକାର ରଖା ହେଇଗଲା। ତାପରେ ରଖା ହେଇଥିଲା ମାନେ ଅଦା ରସୁଣ ପେଷ୍ଟ ଯେଉଁ ମାନେ ଛେଚିକି ରଖିଥିଲି, ତ ସେଥିରେ ମାନେ କୁହନ୍ତି କି ଟମାଟୋକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ଦିଆ ହୁଏ, ସେ ଆଉ ତରକାରୀଟା ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ଗ୍ରାଇଣ୍ଡର ତ ନଥିଲା ରୁମ୍ରେ, ତ ମୁଁ ଗୋଟେ ଦେଖନ୍ତୁ ପୁରା ଦେଶୀ ଉପାୟରେ ମାନେ ତାକୁ ଟମାଟୋକୁ ଛେଚିଦେଲି। ତ ଆପଣମାନେ ହସିବା ପୂର୍ବରୁ ମୁଁ ବି ଟିକେ ହସିଦେଲି। ତ କେମିତି ଲାଗିଲା ମୋ ଗ୍ରାଇଣ୍ଡରଟା ଟିକେ କମେଣ୍ଟ କରିବେ। ତାପରେ ତେଲ, ଯେଉଁ ମାଛ ଭଜା ତେଲ ଥିଲା, ମାନେ ତାକୁ ପକେଇଲି। ତା ଦେହରେ ଗୋଟା ଜିରା, ପିଆଜ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ଗୋଟା ମସଲା, ତେଜପତ୍ର ଏଇଟା ସବୁ ପକେଇଲି। ସେଇଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ଯେଉଁ ମାନେ ରଖିଥିଲି ଅଦା ରସୁଣ ପେଷ୍ଟ ସହିତ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଆଣି ପକେଇଲି। ତାପରେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମାଛ ମସଲା, ମାନେ ଯିଏ ମାଛ ତରକାରୀକୁ ଆହୁରି ବେଶୀ ଟେଷ୍ଟ କରାଇବ। ତାପରେ ଟିକେ କଲର୍ କରିବା ପାଇଁ କାଶ୍ମୀର ଚିଲି ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମସଲା କଷି ହେଇଗଲା ପରେ ଆଳୁ ଦେଲି, ମାନେ ଆଳୁକୁ କଷିଲି। ତ ଆଳୁ କଷି ହେଇ ସାରିଲା ପରେ ଏବେ ପାଣି ଦେଇଦେଲି। ଯେହେତୁ ଭିଡ଼ିଓଟା ଲଙ୍ଗ୍ ନ ହେବା ପାଇଁ ମୁଁ ଜଲ୍ଦି ଜଲ୍ଦିରେ ତାକୁ ସାରିବାକୁ ଚେଷ୍ଟା କରିଛି, ଏଡ଼ିଟ୍ କରିଦେଇଛି। ତ ମାଛ ତରକାରୀ ଦେଖିପାରୁଥିବେ, ମାନେ ମାଛ ତରକାରୀ ଯେତେବେଳେ ମାନେ ଆଳୁ ସିଝିକି ମାଛ ତରକାରୀଟା ଫୁଟି ହେଇ ଆସିଲାଣି। ତ ମାଛ ଭଜା ଯେଉଁ ସବୁ ଥିଲା, ତାକୁ ଏବେ ସେଥିରେ ପକେଇ ଦେଲି। ତାପରେ ତାକୁ ଆଉ ଟିକେ ମାନେ ଯେହେତୁ ମାଛ ଗୁଡ଼ା ଭଲସେ ତରକାରୀରେ ମିଶିବା ପାଇଁ ତାକୁ ଟିକେ ଛାଡ଼ିଦେଲି, ମାନେ ଭଲସେ ଗୋଳେଇ ଦେଲି। ଗୋଳେଇ ଗୋଳେଇକି ଛାଡ଼ିଦେଲି କିଛି ସମୟ। ଏବେ ତରକାରୀ ଟିକେ ରେଡ଼ି ହେଇଗଲା ପରେ ତା ଦେହରେ ଆଉ ଗୋଟେ ଟେଷ୍ଟ ବଢ଼ାଇବା ପାଇଁ ଗରମ ମସଲା ଟିକେ ଦେଇଦେଲି। ତାପରେ ଏମାନେ ସବୁ ଅଫିସରୁ ଆସିଗଲେ, କାହ୍ନା, ଚାନ୍ଦୁ। ଯେହେତୁ ବର୍ଷା ହେଉଥିଲା, କେହି ବି ଗାଧେଇ ନଥିଲୁ ସକାଳୁ, ତ ସମସ୍ତେ ଏବେ ଦ୍ୱିପହରେ ଗାଧେଇଲୁ। ଏଇଟା ବି ଆମ ଗାଁର ଅଭ୍ୟାସ ଅଛି। ଆମେ 2 ଜଣ, ମାନେ ଆମେ ସମସ୍ତେ 1, 1:30 ବେଳେ ହିଁ ଗାଧୋଉ ଯାଇ ଟ୍ୟୁବୱେଲରେ। ତ ସେଥିପାଇଁ ଆମେମାନେ ସବୁ ଚାଲିଲୁ ଗାଧେଇବାକୁ। ତ ପାଣି ଏ ସମୟରେ ତ କାହ୍ନା ଯେହେତୁ ଗାଧେଇବନି ବୋଲି କହୁଥିଲା, ତ ମୁଁ ତାକୁ ଆସିକି ଚିଡ଼େଇଲି କି ତାକୁ କହିଲି କି ଗାଧା, ଗାଧେଇଲେ ଗୋରା ପଡ଼ିବୁ, ଇଏ କରିବୁ। ଦେଖନ୍ତୁ, ହସୁଛି, ମାନେ ଗନ୍ଧଉଛି ବୋଲି ତାକୁ କହିଲି, ଏମିତି ସବୁ କହିଲି। ତାପରେ ଆମେ 2 ଜଣ ଗାଧେଇଲା ବେଳେ ସିଏ ଆମର ଟିକେ ଭିଡ଼ିଓ ବନେଇ ଦେଇଛି କେତେବେଳେ ଆସିକି। ତାପରେ ସିଏ ଆମେ 2 ଜଣଙ୍କ ଗାଧୁଆ ଦେଖି ସାରିଲା ପରେ ସିଏ ତାର ଗାଧେଇବାରେ ଲାଗି ପଡ଼ିଲା। ତାପରେ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ ଦେଖାଯାଉନଥିଲା, ଯେହେତୁ ମାନେ ମୋବାଇଲ ଇଫେକ୍ଟ କି କ'ଣ ପାଇଁ। ତାପରେ ଆମେ 2 ଜଣ ବି ଆସିକି ସମସ୍ତେ 3 ଜଣ ଯାକ ଖାଇବାରେ ବସି ପଡ଼ିଲୁ। ତ ଏବେ ବାରି ହେଉଛି, ମାନେ ସେମାନେ କମେଣ୍ଟ କରିବେ ତରକାରୀ କ'ଣ କେମିତି ହେଇଛି। ତ ତରକାରୀ ମୁଁ ତ ନିଜେ ଫାଷ୍ଟ ଟେଷ୍ଟ କରିଦେଇଥିଲି, ତରକାରୀ ଭଲ ଥିଲା। ତ ଆମେ ମାନେ ଏବେ ଖାଇ ପିଇକି ରହିଲୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଏଇଟା ବ୍ୟାଚଲର୍ ଲାଇଫ୍, ତରକାରୀ ଯାହା ବି ହଉ ଖାଇବାକୁ ବାଧ୍ୟ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ତ ମାଛ ତରକାରୀ କରିବାର ଶୈଳୀ ଭୁଲ ଥିଲା କି ଠିକ୍ ଥିଲା?